ସକାଳୁ ବାପା ଦା ବଟି ମାଟି ଖୁର୍ପିକି ଘାସ ମାନ ଗଦେଇଥିଲେ। ମୁଇଁ ଦେଖିଲି ଯେତେବେଳେ ବାପାଙ୍କୁ ସାହାଯ୍ୟ କରିବାରେ ଲାଗି ପଡିଲି। ଯାହା ଘାସ ବାଛିଥିଲେ ସବୁ ଗୁଟେଇ ନେଇକି ଖଦଗଦାରେ ପକେଇଦେଲି। ଠିକ୍ ହେତକି ବଲକ ଆମର ଗାଁରେ ଯେନ୍ ଅପେରା ହେବା ଟେଣ୍ଟ ଗାଡ଼ବା ଲାଗି ଆସିଥିବା ଭାଇମାନେ ପାଣି ପାଇପ୍ ଟିକେ ଦିଅ, ପାଣି ନେଇକି ରାନ୍ଧମୁ କହିଲେ। ମୁଇଁ କହିଲି ଆମର କୂଅ ପାଣି ଲୁଣିଆ, ଇ ପାଣିରେ ଧୁଆ ଗାଧା ହେବା। ସେମାନେ କହିଲେ ହଉ ଦିଅ ତିନେ, ଧୁଆ ଧୁଇ ଗାଧା ପାଧା କରମୁ କହିଲାରୁ ମୁଇଁ ପାଣି ପାଇପ୍ ଟା ଦେଇଦେଲି। ଟେଣ୍ଟ ବାଲା ଭାଇ ମୋବାଇଲ ଟା ଚାର୍ଜ करबार लगी देले। चार्ज ହେଲା ପରେ ମୋର ସ୍ୱାମୀ ମୋବାଇଲ ନେଇକି ଦେଇଦେଲେ। ବାପାଙ୍କ ଧୁତି ଗାମଛା ସଫା କରି ଦେଇକି ଡ୍ରମ୍ ଟା ସିମେଣ୍ଟ ହୋଇଥିଲା ଯେ ଧୁଇ ଧାଇକି ରଖିଦେଇ ମୋର ସ୍ୱାମୀଙ୍କୁ କାଠ କାଟବାର ଲାଗି ଟଙ୍ଗିଆ ଦେଇଦେଲି। ସ୍ୱାମୀ କାଠ କାଟି ସାରିଲା ପରେ ରାମଚନ୍ଦ୍ର ଯେତେବେଳେ ଧନୁଶର ଭାଙ୍ଗିଥିଲେ ପରଶୁରାମ କେନ୍ତିକି ରାଗି ହୋଇଥିଲେ ବୋଲିକି ମତେ ଅଭିନୟ କରିକି କହିଲେ। ମୁଇଁ ତାଙ୍କ ଅଭିନୟ ଦେଖି ଏତେ ଜୋରରେ ହସ ମାରଲା ଯେ ଆପଣ ମାନଙ୍କୁ ଆର କାଣା କହିବି, ଆପଣ ମାନେ ତ ଦେଖୁଛ। ରହିଲି, ଜୟ ଜଗନ୍ନାଥ।